ଓଡ଼ିଶାରେ ଗୋଟେ ମୂଳ ସମସ୍ୟା ଅଛି, ଯେଉଁମାନେ ସୋସାଇଟିର ପ୍ରବୃଦ୍ଧ ଲୋକମାନେ କୁହନ୍ତି, ବାପା ମାଆମାନଙ୍କର ଏକ୍ସପେକ୍ଟେସନ୍ ପିଲାମାନଙ୍କଠୁ ଭଲ ପଢ଼ିବ, ଆଉ ମାନସିକତା ପାଠ ପଢ଼ିଲା ପରେ ଚାକିରି କରିବ ଆଉ ରୋଜଗାର କରିବ। ଚାକିରି ପାଠ ପଢ଼ିବାର ସଫଳତା ଇଏ ମୋଟାମୋଟି ପ୍ୟାରେଣ୍ଟମାନଙ୍କର ଗୋଟିଏ ଆଭିମୁଖ୍ୟ, ପିଲାମାନଙ୍କ ଉପରେ ତାକୁ ଲଦିବା ପାଇଁ ଚେଷ୍ଟା କରୁଛନ୍ତି। ସୋସାଇଟି ବଦଳୁଛି, ଚାକିରି କରିବା ଅପେକ୍ଷା ନିଜେ ଉଦ୍ୟମୀ ହେବା, ଏଣ୍ଟରପ୍ରେନିୟର ହେବା, ଆର ଆରମ୍ଭ କେଉଁଠୁ? ପରିବାରରୁ ଆଉ ସ୍କୁଲରୁ ତ କରିବା ପାଇଁ ପଡ଼ିବ। ଯଦି ଓଡ଼ିଶାକୁ ଆଗକୁ ନେବାକୁ ହେବ, ଚାକିରି ମାନସିକତା ରଖୁଥିବା ଗୋଟିଏ ସୋସାଇଟିର ମେଜରିଟି ଲୋକ ଯେବେ ରହିବେ, ସୋସାଇଟି ଆର୍ଥିକ ଦୃଷ୍ଟିରୁ ଆଗେଇବ କେମିତି? ଏ ଯେଉଁ ମାନସିକତାରେ ପରିବର୍ତ୍ତନ, ଆପଣ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାର ମାନସିକତାକୁ ଭଲ ଭାବରେ ବୁଝିଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? ତ ସେଇ ବିଷୟରେ ମୁଁ ଏଇଆ କହିବି କି ଯଦି ଆପଣ ଆମର ଯୋଉ ସୋସାଇଟିଟା ଏଟା ଗୋଟେ ସିକ୍ଲିକାଲ ଜିନିଷଟା, ମାନେ ଆଜି ଜେନେରେସନ ଯାହା କରୁଛି ତାର ତାର ଫଳଟା ଆଉ 10 ବର୍ଷ ପରେ ନେକ୍ସଟ ଜେନେରେସନ ପାଇବ, ସେମାନେ ଯାହା କରୁଛନ୍ତି ତାଙ୍କ ଫଳଟା ଆଉ 10 ବର୍ଷ ପରେ ଲୋକ ପାଇବେ। ତ ଆଜି ଯଦି ଆପଣ ଓଡ଼ିଶାରେ ଦେଖିବେ ତ ବିଭିନ୍ନ ରକମର ବହୁତ ସକ୍ସେସଫୁଲ ଏଣ୍ଟରପ୍ରିନର ଅଛନ୍ତି, ଆପଣଙ୍କର ଅଚ୍ୟୁତ ସାମନ୍ତ ଅଛନ୍ତି, ଇଜ୍ ଏ ଗ୍ରେଟ୍ ଏଣ୍ଟରପ୍ରିନର, ଇଟ୍ସ ଏ ଗ୍ରେଟ୍ ଷ୍ଟୋରି ତାଙ୍କର ଅଛି ସେଠି। ତ ଏମିତି ଟାଇପ୍ର ବହୁତ ରକମର ଏଣ୍ଟରପ୍ରିନର ଯେଉଁମାନେ ଅଛନ୍ତି ସେମାନେ ସେମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବେ ଯୋଉଥିରେ ଏହା ହବ କି ମୁଁ ଯଦି ପାଠ ପଢିକି ଖାଲି ଚାକିରି କରିବିନି, ସେଇ ମାଇଣ୍ଡସେଟ୍ଟା ଟିକେ ଚେଞ୍ଜ କରିହବ କି ଜଣେ ଭାବିପାରିବ କି ନା ନାଇଁ ମୁଁ ଏଇସବୁ କାମ ବି କରିପାରିବି, ନା ନାଇଁ ମୁଁ ସେଇସବୁ କାମ ବି କରିପାରିବି, ଆଉ ସେଇ ଯୋଉ ଅପରଚ୍ୟୁନିଟି ସେଇ ଯୋଉ ଜିନିଷ ଗୁଡା ଅଛି ତାକୁ ଟିକେ ନର୍ଚର କରିବାକୁ ପଡିବ। ତାକୁ କିଏ ନର୍ଚର କରିବ? ସରକାର ତାକୁ ନର୍ଚର, ଖାଲି ସରକାର ଉପରେ ସବୁ ଛାଡ଼ିଦେଲେ ହବନି, ତ ସେଟାକୁ ନର୍ଚର ଆମେ ହିଁ କରିବା, ଆମକୁ ହିଁ କରିବାକୁ ପଡିବ, ଆମକୁ ହିଁ ସେଇ ନନ୍ ପ୍ରଫିଟ୍ ବନେଇବାକୁ ପଡିବ, ଆମକୁ ହିଁ ସେମିତି ଯୋଗ ଦେବାକୁ ପଡିବ ଯୋଉଟା ଆମର ଯୋଉଟା ପ୍ୟାସନ, ଆମେ ଯୋଉଟା କରିବାକୁ ଚାହୁଁଥିଲୁ, ମେ ବି ସେଇ ଜିନିଷଟାକୁ ଆମେ କେମିତି ମାନେ ଏଇ ଯୋଉ କରେଣ୍ଟ ଜେନେରେସନରେ ଏନକରେଜ କରିପାରିବା। ଆପଣ ଗୋଟେ ଗୋଟେ ଖାଲି ଆର୍ଟସରେ ଦେଖିଦିଅନ୍ତୁ, ଗୋଟେ ମ୍ୟୁଜିକରେ ଦେଖିଦିଅନ୍ତୁ, ଆପଣ ଯଦି ଗୋଟେ ଗୋଟେ ଯଦି ଗୀତ ରେକର୍ଡ କରିବେ, ସପୋଜ୍ ଆପଣ ଗୋଟେ ଆଲବମ୍ ପ୍ରଡ୍ୟୁସ୍ କରୁଛନ୍ତି, ଆଉ ଜଣେ ଆସିକି ଗାୟକି ଯାଉଛନ୍ତି, ଆଉ ବହୁତ ଜଣ ଲୋକ ଆସିକି ବିଭିନ୍ନ ରକମର ବାଦ୍ୟଯନ୍ତ୍ର ବଜେଇକି ଯାଉଛନ୍ତି, ତ ଆପଣ ଜାଣିଛନ୍ତି ତାଙ୍କୁ କେତେ ପଇସା ମିଳେ? ଆପଣ ଜାଣିଥିବେ, ଆପଣ ସେ ଇଣ୍ଡଷ୍ଟ୍ରି ଅଛନ୍ତି, କିନ୍ତୁ ଇଫ୍ ୟୁ ଥିଙ୍କ୍ ଆବାଉଟ୍ ଇଟ୍, ତାଙ୍କର ଯୋଉ ନଲେଜଟା ଅଛି, ତାଙ୍କର ଯୋଉ ଇନ୍ଷ୍ଟ୍ରୁମେଣ୍ଟର ଯୋଉ ନଲେଜ୍ ଅଛି, ଯୋଉ ଛୁଆବେଳୁ ସେମାନେ ଯୋଉ ପଢିକି ଯୋଉ ଯୋଉ ଗୋଟେ ଇନ୍ଷ୍ଟ୍ରୁମେଣ୍ଟଟାକୁ ମାଷ୍ଟ୍ରି କରିଛନ୍ତି, ତାଙ୍କୁ ତାଠୁ ବେଶୀ ମିଳିବା କଥା, ତାଙ୍କୁ ସେଇ ଅପରଚ୍ୟୁନିଟି ମିଳିବା କଥା କି ସେଇ ଆର୍ଟଟାକୁ ସେମାନେ ନେଇକି, ମାନେ ଯଦି ତାଙ୍କୁ ଲାଗିବନି କି ମତେ ଲାଇଭଲିହୁଡ଼ରେ ପ୍ରୋବ୍ଲେମ ହେଇଯାଉଛି, ତ ସେମିତି ଛୋଟ ଛୋଟ ଜିନିଷ ଗୁଡାକ ନେଇକି ଯୋଉଟାରେ ଯୋଉଟାରେ ଆଜି ଲୋକମାନଙ୍କୁ ଲାଗୁଛି କିଛି ଅପରଚ୍ୟୁନିଟି ନାହିଁ, ସେଇଟାକୁ କେମିତି ଆମେ ତାର ଛୋଟ ଛୋଟ ମାନେ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବା ଯୋଉଟାକି ସେଇ ଲୋକମାନଙ୍କୁ ସେଇ ତାଙ୍କର ସକ୍ସେସ ଦେଖିବାକୁ ମିଳିବ। ଆଉ ସେଇ ଜିନିଷଟା ଆମେରିକାରେ ବହୁତ ହଉଛି, ଇଭେନ୍ ଇଣ୍ଡିଆ ବାହାରେ ବି, ଆପଣ ଇଣ୍ଡିଆରେ ଦିଲ୍ଲୀ ଏମିତି ସବୁ ଟାଇପ୍ର ଜାଗା ଯିବେ, ବାଙ୍ଗାଲୋର, ପୁଣେ, ଏଠି ଏସବୁ ଜିନିଷ ଗୁଡା ବହୁତ ହଉଛି। ତ ସେମିତି ଟାଇପ୍ର ଟିକେ କଲଚରଟା ଯଦି କ୍ରିଏଟ୍ କରାଯିବ ତ ସମସ୍ତଙ୍କୁ ଲାଗିବ କି ଯୋଉଟା ତାଙ୍କର ଫ୍ୟାସନ ସେଇଟା ଫଲୋ କଲେ ବି କିଛି ହଉଛି, ସେମାନେ ଦେଖିବେ କି ଆରେ ଏମିତି ହଉଛି, ଆରେ ସେମିତି ହଉଛି, ସେମାନେ ଟିଭିରେ ଆସୁଛନ୍ତି, ଆପଣ ଯୋଉ ପ୍ରୋଗ୍ରାମ ଗୁଡା କରୁଛନ୍ତି ତାଙ୍କୁ ନେଇକି ଆସନ୍ତୁ, ତାଙ୍କୁ ତାଙ୍କ ବିଷୟରେ ତାଙ୍କ ନିଜର ସ୍କିଲ ବିଷୟରେ କହିବାକୁ ଦିଅନ୍ତୁ, ଦେଲେ ସେଇ ଆଟିଚ୍ୟୁଡ଼ଟା ବଦଳିବ। କାହିଁକି ନା ଫାର୍ଷ୍ଟ ଜିନିଷ ତ ହେଇଗଲା ଲାଇଭଲିହୁଡ, ଆପଣ ଯଦି ଘରେ ମାନେ ଖାଇବା ପାଇଁ ମେନ୍ ପଇସା ନାହିଁ ଦେଲେ ଆପଣ ଆଉ କିଛି କଳ୍ପନା କରିପାରିବେନି, ତ ସେଇ ତାର ପ୍ଲାଟଫର୍ମଟା ବନେଇବା ପାଇଁ ଆମକୁ ଏଜ୍ ଏ ସୋସାଇଟି ୱି ହାଭ୍ ଟୁ ଷ୍ଟାର୍ଟ ନାଓ।